କହୁଛନ୍ତି, ପହଣ୍ଡି ଧାଡ଼ିର ଅନ୍ତିମ ଯାତ୍ରୀ ମତ ଗଜ ପ୍ରାୟ କରନ୍ତି ଗତି, ଗୁଣ୍ଠୁଣି ହାତୀର ଚାଲି ପକାଇ ଢଳି ଆସୁଛନ୍ତି ବ୍ରହ୍ମାଣ୍ଡ ସାଇଁ ସେ କମଳାଙ୍କ ପ୍ରାଣ ଧନ ଯେ। ସତ୍ୟ ଶାନ୍ତି ଦୟା କ୍ଷମା ଗୁଣେ ପୂର୍ଣ୍ଣ ଭକତ ହୃଦ ଚନ୍ଦନ ଯେ, କମଳାଙ୍କ ପ୍ରାଣ ଧନ ଯେ। ଏଇ କମଳାଙ୍କର ପ୍ରାଣ ଧନ, ତାଙ୍କର ଯିଏ ହେଉଛନ୍ତି ଜ୍ୟେଷ୍ଠ ଅଗ୍ରଜ କାମପାଳ ହଳେଉଧ ବଜ୍ର ଲାଙ୍ଗଳି ଶେଷନାଗ ଅନନ୍ତଙ୍କର ଯେଉଁ ଅବତାର, କ୍ଷୀରାବ୍ଧି ସମ୍ଭୂତ ଶୁଭ୍ର ଶଙ୍ଖ ପରି ଦେଦୀପ୍ୟମାନ କାନ୍ତି, ଶରତ କାଳୀନ ଉଦୀୟମାନ ଚନ୍ଦ୍ରଙ୍କ ଭଳି ବଳରାମଙ୍କର କାନ୍ତି, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଂଗାତ। ଦେଖନ୍ତୁ କେତେ ସୁନ୍ଦର ଚାଲି, ଛୋଟିଆ ପିଲା ଯେ କୁନି କୁନି ପାଦ ପକେଇକି ଆସିଲା ଭଳି, ସେ ଯେଉଁ ଅଦୃଶ୍ୟ ଗୁପ୍ତ ପାଦ, ଗତକାଲିଠାରୁ ପ୍ରଭୁଙ୍କର ପାଦ ତିଆରି ହେଇଛି। ତତ ପାଦର ପରିକଳ୍ପନା ହେଇକି ଏକ ଯନ୍ତ୍ର ପ୍ରଭୁଙ୍କର ପାଦ ତଳେ ଦିଆଯାଇଛି, ତାପରେ ବେଢ଼ଣି ପାଟ ବେଢ଼ଣି ଦିଆହେଇଛି। ପ୍ରଭୁ ତାଙ୍କ ପାଦକୁ ଧୀରେ ଧୀରେ ସଞ୍ଚାଳିତ କରିକିରି ସେ ଆଗକୁ ଆସିବେ। କେତେ ଗେହ୍ଲାରେ କେତେ ଅଲି ଅଳରେ ବସିଛନ୍ତି। ଆମେ ଗୋଟେ ଭିକାରୁଣୀଟିଏ ତା କୋଳରେ ତା ଛୁଆକୁ କାଖେଇଛି, ସେ ତା ଛୁଆକୁ କହୁଛି ତୁ ମୋ ଧନ, ତୁ ମୋ ଶଙ୍ଖାଳି, ତୁ ମୋର ହଉଛୁ ଗଳାମାଳି। ଗୋଟେ ରାଜରାଣୀ ତା ପିଲାକୁ ସେ ସେଇ ବି କଥା କହୁଛି, ତୁ ମୋ ଧନ। ଇଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେତେବେଳେ ନିଷ୍ପେଷିତ ହେଇକିରି ସର୍ବହରା ହେଇକି ଦରିଦ୍ର ହେଇକିରି ପାରିବାରିକ କଷାଘାତରେ ପୁରୀକି ଆସିଲେ, ଗଜପତି ମୁକୁନ୍ଦ ଦେବ ସେତେବେଳେ ଥିଲେ। ସେ କହିଲେ ଯେ କାଲି ମୁଁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବି। ଉପେନ୍ଦ୍ର ଭଞ୍ଜ କହିଲେ, ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲା ପରେ ଗଜପତି ମୁକୁନ୍ଦ ଦେବ ପଚାରିଲେ, କ'ଣ ତମେ ଜଗନ୍ନାଥଙ୍କୁ ଜଣେଇଲ, ତମ ଦାରିଦ୍ର୍ୟ ଦୁଃଖ କଥା କହିଲ? ସେତେବେଳେ ସେ କହୁଛନ୍ତି ଯେ ମୁଁ ଦରିଦ୍ର ନୁହଁ, ମୋଠୁ କୋଟି କୋଟିପତି ଲୋକ, ସୌଭାଗ୍ୟବାନ ଲୋକ ଓଡ଼ିଶାରେ କେହି ନାହାନ୍ତି। ନା କାହିଁକି ନା ଯେଉଁ ମାଟିରେ ଜଗନ୍ନାଥ ଅଛନ୍ତି, ମୁଁ ନିଜକୁ ଦରିଦ୍ର ବୋଲି କେମିତି ଭାବିଲି? ଦର୍ଶନ ମାତ୍ରକେ ଦରିଦ୍ରତା ନ ରହିଲା, ବିଶେଷ ଦୁଃସହ ଦୁଃଖ ମାନ ଉପେଖିଲା। ଦର୍ଶନ ମାତ୍ରକେ ଦରିଦ୍ରତା ନ ରହିଲା, ବିଶେଷ ଦୁଃସହ ଦୁଃଖ ମାନ ଉପେଖିଲା। ତେଣୁ ଇଏ ଯେଉଁ କଥା ଯେ ଓଡ଼ିଶାରେ ଯେଉଁ ଜଗନ୍ନାଥ ଅଛନ୍ତି, ଯେ ଓଡ଼ିଆମାନେ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛନ୍ତି, ଆମେ କେମିତି